ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ସହିତ ଅମୃତଭଣ୍ଡା ଆଳୁ ଆଉ ବୁଟ ଡାଲିର ଗୋଟେ ରେସିପି ସେୟାର କରିବି। ଚାଲନ୍ତୁ ଦେଖିବା ମୁଁ କେଉଁ ପ୍ରୋସେସ୍ରେ ଏ ରେସିପିଟା ତିଆରି କରୁଛି। ସେଥିପାଇଁ ଆଳୁ ଆଉ ଅମୃତଭଣ୍ଡାକୁ ଏଇ ଟାଇପ୍ର କାଟି ନେଇଛି, ଆଉ ବୁଟ ଡାଲିକୁ ବି ଭିଜେଇ ନେଇଯାଇଛି। ଟମାଟୋ ଆଉ ପିଆଜକୁ କାଟି ବି ଦେଇଛି, ମସଲା ବି ବାଟି ନେଇଛି। ଏଥିରେ ଅଦା, ରସୁଣ, ଗୋଟେ ଶୁଖିଲା ଲଙ୍କା ଆଉ ତେଜପତ୍ର, ଜିରାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ମୋର ଏଠି ପ୍ୟାନ୍ରେ ତେଲ ଗରମ ହେଇଗଲାଣି। ଚାଲନ୍ତୁ ସେଥିରେ ପିଆଜ ପକାଇ ନେବା। ଏଠି ମୋ ପିଆଜ ଭାଜି ହେଇଗଲାଣି। ତା ଦେହରେ ମୁଁ ଟମାଟୋ ପକାଇଦେବି, ତାକୁ ବି ଟିକେ ଭାଜି ନେବି। କଲରଫୁଲ୍ ପାଇଁ ମୁଁ ଟିକେ କାଶ୍ମୀରୀ ଲଙ୍କା ପାଉଡ଼ର ନେଇଯାଇଛି। ତାକୁ ଟିକେ ଭଲ ଭାବରେ ଭାଜିଦେବେ। ଏଠି ମୁଁ ଗରମ ମସଲା, ସରି, ମସଲା ବାଟି ରଖିଥିଲି, ତାକୁ ପକାଇ ନେବି। ତାକୁ ଭଲ ଭାବରେ କଷି ନେବେ, ଯେମିତି ତା'ର ମସଲାର କଞ୍ଚା ସ୍ମେଲ୍ଟି ପଳେଇବ। ମୁଁ ଏଥିରେ ହଳଦୀ ପାଉଡ଼ର ଆଡ଼୍ କରିନେଲି। ଭଲ ଭାବରେ ଘାଣ୍ଟି ନେଲି। ମସଲାଟା ଭଲ ଭାବରେ ସିଝିବା ପାଇଁ ମୁଁ ତାକୁ ଟିକେ ଘୋଡ଼େଇ ଦେଲି। 2 ମିନିଟ୍ ଘୋଡ଼େଇ ଦେବି। ଏବେ କାଢ଼ି ନେବା। ଗୋଟେ ଚାମଚ ମିଟ୍ ମସଲା ଆଡ଼୍ କରିନେଲି, ଗରମ ମସଲା ବି ଆଡ଼୍ କରିନେଲି। ଏମିତି ଭଲ ଭାବରେ ତାକୁ କଷି ନେବେ। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଟିକେ ଭଲ କରି ଧୀରେ ଧୀରେ କରି କଷି ନେବେ। ମୁଁ କିଛି କସ୍ତୁରୀ ମେଥି ଆଡ଼୍ କରିନେଲି। ମୋର ଏଠି ମସଲା କଷି ହେଇ ଆସିଲାଣି। ଭିଜେଇ ରଖିଥିବା ବୁଟ ଡାଲିକି ପକାଇ ନେଲି। ଭଲ ଭାବରେ କଷି ନେବି। ମସଲାରେ ବୁଟ ଡାଲିକୁ ଭଲ କି କଷିନେଲି। କାଟିକି ରଖିଥିବା ଅମୃତଭଣ୍ଡା ଆଉ ଆଳୁକୁ ବି ପକାଇ କଷି ନେବି। ମୁଁ ଏଠି ଅମୃତଭଣ୍ଡା ଆଳୁ କଷି ନେଇ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି ଏବଂ 2ରୁ 3 ମିନିଟ୍ ଘୋଡ଼େଇ ରଖିଦେଲି। କାଢ଼ି ନେବା। ମସଲାକୁ ଭଲକି ଟିକେ ଖେଳେଇ ନେବା। ମୁଁ ଏଠି ପ୍ରେସର୍ କୁକର୍ ୟୁଜ୍ କରିଛି। ଜଲ୍ଦି ଆପଣଙ୍କର ଜଲ୍ଦି ଦରକାର ଥିବ, ତାହେଲେ ପ୍ରେସର୍ କୁକର୍ ୟୁଜ୍ କରିପାରିବେ, ନହେଲେ ସେମିତି ମଧ୍ୟ ପ୍ୟାନ୍ରେ ଘୋଡ଼େଇ ଘୋଡ଼େଇ ସିଝେଇ ପାରିବେ। ଆଉ ମୁଁ ଏଠି ପ୍ରେସର୍ କୁକର୍ରେ 3ଟା ହୁଇସିଲ୍ ପର୍ଯ୍ୟନ୍ତ ୱେଟ୍ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିଦେବି। 3ଟି ହୁଇସିଲ୍ ପରେ ତାକୁ କାଢ଼ି ନେଲି ପ୍ରେସର୍ କୁକର୍କୁ। ଦେଖନ୍ତୁ ମୋର କେମିତି କଲରଫୁଲ୍ ତରକାରୀ ହେଇଯାଇଛି। ଗୋଟା ଗୋଟା ସିଝି ଯାଇଛି, ଗୋଟା ଗୋଟା ଅଛି। ମୁଁ ତାକୁ ବହଳିଆ କରିବା ପାଇଁ ମାସ୍ ସାହାଯ୍ୟରେ ତାକୁ ମାସ୍ କରିନେବି। ମୁଁ ଏଥିରେ କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେଲି। ଦେଖନ୍ତୁ, ମୋର ଏଇଠି ଅମୃତଭଣ୍ଡା ବୁଟ ଆଳୁ ତରକାରୀ ରେଡ଼ି ହେଇଯାଇଛି। ଆକୁ ଆପଣ ଭାତରେ ବି ଖାଇପାରିବେ ଆଉ ରୁଟି ଭାବରେ ବି ଖାଇପାରିବେ। Thank you.